ତମେ ଯଦି ରାଜି ନହ ଇଏ ବାହାଘର କେବେ ହବନି। କାହିଁକି ହବନି? ସବୁ ଦିନ ଯେ କମେ ଦେ ଏ ବାହାଘର ଅନୁମତ ହବ ଆଉ ସେଇଠି ହବ। ଚାଲ সত কথাটা তোতে কেমিতি কইবে রাজু সতটা শুনিবা পরে তুমি বছর সহিত স্বর মিশাইবু ହେଲେ ସେ ସତଟା କହିବା ଆଗରୁ ମୋ କଣ୍ଠର ଗଳି ଯାଉଛି। ଆଜିକାଲି ଏ ଦୁନିଆ କଥା କଣ ତମେ ଜାଣିନ? ଯାହାକୁ ଯେ ରସିଲା ମଲି ଫୁଲ ପରି ରସିଲା। ମୋ କଥା ମାନେ ତମେ ପ୍ରସ୍ତାବରେ ରାଜି ହେଇଯାଅ। ଯେଉଁ ଘରକୁ ରୁଚିକୁ ବହୁ କରି ପଠାଇବା ବୋଲି ଏ ରାଜୁଟା ଜିଦ୍ ଧରିଛି ସେହି ଘରେ ରାଜୁର ବାପାଟା କୁକୁର ପରି ଜୀବନ ଲାଇଟ୍ ଯାଏ ଆମ ଫଟୋ ଦେଖ ଆମ ଫଟୋ କଥା ଶୁଣିବା ପରେ ମାଗିଆ ମୁଁ ରୁଚିଟା କଣ ଧୈର୍ଯ୍ୟ ପାରିବ? ନା ନା ଏସବୁ ଦେଖିବା ପୂର୍ବରୁ ମୁଁ ନିଜ